ଦୀର୍ଘ ଦିନ ହେଲା ମଧୁମେହ ରୋଗରେ ପୀଡ଼ିତ। ଏଭଳି ସମୟ ଆସିଥିଲା ଯେତେବେଳେ ଠାକୁରଙ୍କ ପାଖକୁ ମୁଁ ପାହାଚ ଉଠିକି ଯାଇପାରୁନଥିଲି। ହଠାତ୍ ମୋତେ ଏମିତି ଅନୁଭବ କଲି ଯେ କୌଣସି ଗୋଟେ ଅଦୃଶ୍ୟ ଶକ୍ତି ମୋତେ ମନ୍ଦିର ଭିତରକୁ ନେଇଯାଉଛି। ସେ ଅଦୃଶ୍ୟ ଶକ୍ତି ଜଗନ୍ନାଥଙ୍କ ବିନା ଆଉ କେହି ନୁହଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାପରଠୁ ଆପଣ ଭକ୍ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଆହୁରି ବଢ଼ିଯାଇଥିବ। ତାପରେ ବିଶ୍ୱାସ ତ ନିଶ୍ଚିତ ଭାବରେ ବଢ଼ିଗଲା, ଆଉ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଲି ସେ ପ୍ରଭୁଙ୍କ ନିକଟରେ। ନିଶ୍ଚିତ ଭାବରେ ସବୁ ଭକ୍ତଙ୍କର ନିଆରା ନିଆରା ଅନୁଭବ, ନିଆରା ନିଆରା ଅନୁଭୂତି, ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଏଠି ଥାଆନ୍ତି, ଯୋଡ଼ି ହେଇଥାନ୍ତି, ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ଇଏ ହେଉଛି ସମାଗମ ଏଠି ହେଇଥାଏ ଶ୍ରୀକ୍ଷେତ୍ରକୁ। ଏବଂ ଯେଉଁ ପରମ୍ପରାଗତ ଭାବରେ, ଭାବଗତ ଭାବରେ ଯେତେବେଳେ ଭକ୍ତମାନେ ଆସନ୍ତି ଏବଂ ଏଠି ସିଂହଦ୍ୱାରର ମହିମାକୁ ବର୍ଦ୍ଧନ କରନ୍ତି, ଯେହେତୁ ଇଏ ସିଂହଦ୍ୱାର, ଇଏ ଶ୍ରୀକ୍ଷେତ୍ର, ଇଏ ବଡ଼ଦାଣ୍ଡର ଶ୍ରୀ, ଏ ଭକ୍ତମାନଙ୍କ ସହିତ ହିଁ ଯୋଡ଼ି ହେଇକି ଥାଏ। ଏଇମାନେ ହିଁ ଆସିକିରି ୟାର ଶ୍ରୀକୁ ବୃଦ୍ଧି କରନ୍ତି। ଏବଂ ଇଏ ନଥିଲେ ଦେଖନ୍ତୁ ଆପଣ, ଆଉ କିଛି ସମୟ ପୂର୍ବରୁ କେମିତି ଶ୍ରୀହୀନ ଲାଗୁଥିଲା ଏବଂ ଏବେ କେମିତି ବଡ଼ଦାଣ୍ଡ ଚଳଚଞ୍ଚଳ ହେଇଯାଇଛି। ଆଜ୍ଞା, ଦର୍ଶନ କରିବାକୁ ଭିତରକୁ ଯିବେ, କେମିତି ଅନୁଭବ ହେଉଛି? ବହୁତ ଅଚ୍ଛା, ବହୁତ ଅଚ୍ଛା। ଆଚ୍ଛା, ହିନ୍ଦୀ ହେ ଆପ? ଆଚ୍ଛା, କାହାଁ ସେ ଆଏ ଥେ? ହମ ଆରା ଜିଲ୍ଲା ସେ, ଭୋଜପୁର। ଆରା ଭୋଜପୁର ଜିଲ୍ଲା, ଭୋଜପୁର। ଆଚ୍ଛା, ଆପ ପହିଲେ ଦର୍ଶନ କିଏ ହେ କି ଆଜ ପେ? କବି ନହିଁ, ଆଜ ଦର୍ଶନ କରେଙ୍ଗେ। ମନ ମେ କେସା ରହେ? ବହୁତ ଅଚ୍ଛା, ବହୁତ ଉତ୍ସାହ ହେ ଜି। ଆପ କି ଅନୁଭବ କେସେ ରହା? ବହୁତ ଅଚ୍ଛା। ଜଗନ୍ନାଥ ଜୀ କେ ସାଥ କୁଛ ଅନୁଭବ ହେ କି ନହିଁ? ହଁ ହଁ, ବହୁତ ବହୁତ ଅଚ୍ଛା, ସୁନ୍ଦର ଭାବ ଲାଗା, ଏହା ବି ଆଚ୍ଛା ବ୍ୟବହାର ଲାଗା। ନିଶ୍ଚିତ ଭାବରେ ଆପଣ ଯେଉଁ ଯେଉଁ ଭକ୍ତଙ୍କ ପାଖକୁ ଆମେ ଯାଉଛେ ଜାଣିବା ତ କଷ୍ଟ ନିଶ୍ଚିନ୍ତ ଭାବରେ, କି କେଉଁଠାରୁ ଆସିଛନ୍ତି, ପଞ୍ଜାବ, ମଧ୍ୟପ୍ରଦେଶ, ଇଏ ଭୋଜପୁରୀ, ଏବଂ ଯେଉଁ ପ୍ରକାରର ମାନେ ମାହୋଲ ଏଠି ରହିଛି, ସବୁ ବର୍ବର ଭକ୍ତମାନେ ଆସୁଛନ୍ତି। କେତେ ସକାଳ, ଏତେ ସକାଳୁ ଭକ୍ତମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି ଦର୍ଶନ କରିବା ପାଇଁ କି, ଏବଂ ଦର୍ଶନ କରିବା ପାଇଁ କି ମହାପ୍ରଭୁଙ୍କର ସାନ୍ନିଧ୍ୟ ନେବା ପାଇଁ କି ଭିତରକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ନିଆରା କଥା ଯେ ଏଇ ଗୋଟିଏ ପୀଠ ଯେଉଁଠିକି ସବୁ ବର୍ଗର ଭକ୍ତମାନେ ଆସନ୍ତି ଏବଂ ସବୁ ବର୍ଗର ଭକ୍ତମାନଙ୍କର ଅନୁଭୂତି ନିଆରା ଥାଏ। ଏବଂ ଶ୍ରୀକ୍ଷେତ୍ର ଯେହେତୁ ଭାବର ସହର ଏବଂ ଇଏ ଭାବର ଠାକୁର ମହାପ୍ରଭୁ, ତେଣୁ ଭାବ ବାଣ୍ଟିବାକୁ ଯେଉଁ ଭକ୍ତମାନେ ଆସନ୍ତି ତାଙ୍କ ଭିତରେ ନିଶ୍ଚିନ୍ତ ଭାବରେ ଭାବାବେଗ ଅତି ସୁନ୍ଦର ଭାବରେ ଥାଏ। ସେ ମାହୋଲକୁ ଯେତେବେଳେ ଆମେମାନେ ଦେଖୁଥାଏ, ଆପଣମାନେ ଯେଉଁଠି ବି ଥାଆନ୍ତୁ ଅର୍ଗ ସ୍କ୍ରିନ୍ ମାଧ୍ୟମରେ ଯେତେବେଳେ ସେ ଦୃଶ୍ୟ ଦେଖୁଥାନ୍ତି, ନିଶ୍ଚିନ୍ତ ଭାବରେ ଆମ ଭଳି, ଠିକ୍ ଆମ ଭଳି ଯେତେବେଳେ ଆମେ ଏଠି ମଧ୍ୟ କାର୍ଯ୍ୟକ୍ରମକୁ ପରିବେଷଣ କରୁଥାଉ, ନିଶ୍ଚିନ୍ତ ଭାବରେ ଆମ ପାଖରେ ମଧ୍ୟ ସେଇ ଭାବନା ଉଦ୍ରେକ ହୁଏ। ଆମକୁ ବି ଇଚ୍ଛା ହୁଏ କେମିତି ଯାଇକି ମହାପ୍ରଭୁଙ୍କୁ ଟିକିଏ ଶୀଘ୍ର ଦର୍ଶନ କରିଦେବୁ, କେମିତି କାର୍ଯ୍ୟକ୍ରମ ସରିବ ମହାପ୍ରଭୁଙ୍କ ଦର୍ଶନ ଟିକିଏ ପାଇବୁ। ଠିକ୍ ସେହିଭଳି ଭାବରେ ଅନୁଭୂତି ଆପଣଙ୍କର ମଧ୍ୟ ଥିବ, ଆପଣମାନେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଅନେକ ଆପଣଙ୍କ ଭିତରୁ ଉଠି ମଧ୍ୟ ନଥିବେ, ବିଛଣାରେ ଥାଇକି ମଧ୍ୟ ଚ୍ୟାନେଲ୍ ଦେଖୁଥିବେ କେମିତି ଭାବରେ ମହାପ୍ରଭୁଙ୍କ ପାଇଁ କି ଯେଉଁ ଭିଡ଼ ରହିଛି, କେମିତି ଭାବରେ ଭାବାବେଗ ରହିଛି, କେମିତି ନୀତିକାନ୍ତି ରହିଛି, ଇଏ ସବୁକୁ ଦେଖିବା ପାଇଁକି ଆପଣ ବ୍ୟତିବ୍ୟସ୍ତ ଥିବେ ନିଶ୍ଚିତ ଭାବରେ। ତାରି ଭିତରେ କାର୍ଯ୍ୟକ୍ରମର ଯେଉଁ ଥାଏ ଶ୍ରୀ, ଯେମିତି ମୁଁ କହୁଥିଲି ଶ୍ରୀକ୍ଷେତ୍ରର ଶ୍ରୀ ବୃଦ୍ଧି ହେଇଥାଏ, ସେମିତି ଭାବରେ ଏଇ ଭକ୍ତଙ୍କର ଭାବାବେଗ ସହିତ, ଭାବନା ସହିତ ମଧ୍ୟ ଶ୍ରୀ ବୃଦ୍ଧି ହୋଇଥାଏ ଏ କାର୍ଯ୍ୟକ୍ରମର। ଏବଂ କାର୍ଯ୍ୟକ୍ରମ ସରିଲା ବେଳକୁ ଆପଣ ଦେଖୁଥିବେ ଏଇ ଯେଉଁ ଅଧାନୀଳ ଅନ୍ଧାରୁ ଆକାଶ ଅଛି ସେ ସାମାନ୍ୟ ଫର୍ଚ୍ଛା ହେଇଯାଇଥିବ, ଏବଂ କିନ୍ତୁ ଯେଉଁ ଭକ୍ତମାନେ ଥିବେ ତାଙ୍କର ଉଲ୍ଲାସ ମଧ୍ୟ ସେହିଭଳି ଭାବରେ ଦ୍ୱିଗୁଣିତ ହେଇଯାଇଥିବ, ଏବଂ ଯେଉଁମାନେ ଫେରି ଆସିଥିବେ ଦର୍ଶନ କରିକି ତାଙ୍କର ଉତ୍ସାହ ନିଶ୍ଚିତ ଭାବରେ ଆହୁରି ମାନେ ବଢ଼ିକି ଥିବ ବା ଆହୁରି ଦ୍ୱିଗୁଣିତ ହେଇକି ଥିବ। ଏବଂ ସେମାନେ ଯେତେବେଳେ ଯିବେ ନିଜ ନିଜ କାମକୁ ନିଶ୍ଚିତ ଭାବରେ ଗୋଟେ ଶକ୍ତି ନେଇକି ଯିବେ, ଗୋଟେ ଉତ୍ସାହ ନେଇକି ଯିବେ, କାହିଁକିନା ମହାପ୍ରଭୁଙ୍କ ଦର୍ଶନର ସେ ଟିକିଏ ବି ସାନ୍ନିଧ୍ୟ, ଗୋଟେ କ୍ଷଣିକ ଦର୍ଶନ ମଧ୍ୟ, କ୍ଷଣିକ ଝଲକ ମଧ୍ୟ ଅନେକ କିଛି ସ୍ମୃତି ଅନୁଭୂତି ବାଣ୍ଟି ଦିଏ, ଅନେକ କିଛି ହାଲକା କରିଦିଏ, ଭିତରେ ଯେଉଁ ଭାବନା ରହିଥାଏ ତାକୁ ମଧ୍ୟ ହାଲକା କରିଦେଇଥାଏ। ଏବଂ ଟିକିଏ ବ୍ୟାରିକେଡ଼ ବାହାରକୁ ମଧ୍ୟ ଯିବା, ବ୍ୟାରିକେଡ଼ ବାହାରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଟିକିଏ ଯୋଡ଼ି ହେଲେଣି, ଏବଂ ମଙ୍ଗଳାଳତୀ ତ ସରିଯାଇଛି ଏବଂ ଦ୍ୱାରପିଠା ମଧ୍ୟ ସରିଛି, ତେଣୁ ନିଶ୍ଚିତ ଭାବରେ ତଥାପି ମଧ୍ୟ ଶ୍ରଦ୍ଧାଳୁମାନେ ପତିତ ପାବନକୁ ଦର୍ଶନ କରିବା ପାଇଁକି ଯେଉଁ ଉତ୍ସୁକତା, ଇଚ୍ଛା ଉତ୍ସୁକତା ରହିଥାଏ ସିଏ କିନ୍ତୁ ପୂର୍ବବତ୍ ରହିଛି, ଏବଂ ଦର୍ଶନ କରିବାକୁ ସେଠିକି ଆସିଛନ୍ତି ଭକ୍ତ, ସାଷ୍ଟାଙ୍ଗ ସେଠି ପ୍ରଣିପାତ ହେଉଛନ୍ତି, ଏବଂ ବ୍ୟାରିକେଡ୍ ବାହାରେ ଯେଉଁ ଭକ୍ତମାନେ ରହିଛନ୍ତି ତାଙ୍କର ମଧ୍ୟ ଟିକିଏ ଭାବାବେଗ କେମିତି ରହିଛି ବାଣ୍ଟିବା, ଯେହେତୁ ସିଂହଦ୍ୱାର ସେଡ଼୍ରେ ଆମେ ଦେଖୁଥିଲେ, ଯଦିଓ ଭିଡ଼ ନାହିଁ କାହିଁକିନା ସମସ୍ତଙ୍କୁ ଛାଡ଼ି ଦିଆଯାଉଛି, ଭିଡ଼ ନାହିଁ ଏଠି, କିନ୍ତୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନଙ୍କର ମଧ୍ୟ ପ୍ରତୀକ୍ଷା ରହିଛି, ତେଣୁ ତାଙ୍କୁ ମଧ୍ୟ ଟିକିଏ ଆଲୋଚନା କରିବା, ଯେଉଁ ଭକ୍ତମାନେ ଏଠି ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଭାଇ
କେଉଁଠୁ ଆସିଥିଲେ? କବିସୂର୍ଯ୍ୟନଗର। ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏଇଠୁ ପତିତ ପାବନକୁ ମଧ୍ୟ ଦର୍ଶନ କରୁଛନ୍ତି, ମନରେ କେମିତି ଭାବରେ ମହାପ୍ରଭୁଙ୍କ ପ୍ରତି ଭାବ ରହିଛି? ମନରେ ଅନେକ ଆଶା ଓ ଉଦ୍ଦୀପନା ରହିଛି, ଆଉ ଜଗନ୍ନାଥଙ୍କୁ ଦେଖିଲା ପରେ ଏତେ ଭାବ ବିହୋର ମୁଁ ହେଇଯାଉଛି। ଆପଣ ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି ନା ଆଜି ପ୍ରଥମ ଥର? ମୁଁ ପ୍ରାୟ 10-12 ବର୍ଷ ହେଲା ଆସିଥାଉଛି। ଏମିତି କିଛି ଅନୁଭୂତି ଥିବ ଯାହା ଆପଣ ବଖାଣିବାକୁ ଚାହିଁବେ? ସେମିତି ଅନୁଭୂତି ତ ଆଜ୍ଞା ଅଛି ବହୁତ କିଛି, କିନ୍ତୁ ଆଜି ଖୁସି ଲାଗୁଛି ଯେ ଆମର ନମିତା ଅଗ୍ରୱାଲ ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ସାଙ୍ଗ ଯୋଗୁଁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେଉଁ ଆପଣଙ୍କର କ'ଣ ସବୁ ଅନୁଭବ ରହିଛି, ଯେହେତୁ ଆପଣ ଆସିଛନ୍ତି ଅନେକ ସମୟ ଧରି ଆମେ ଦେଖୁଛୁ ମହାପ୍ରଭୁଙ୍କ ନାମ ନେଉଛନ୍ତି, ମାଳି ମଧ୍ୟ ଗଢ଼ଉଛନ୍ତି। ହରିବୋଲ ସମସ୍ତଙ୍କୁ, ଭକ୍ତମାନଙ୍କୁ ଧନ୍ୟବାଦ। ଆଉ ଆଜି ହେଉଛି ଏଇ ଜଗନ୍ନାଥଙ୍କୁ ଦର୍ଶନ କଲେ ନିଶ୍ଚିନ୍ତ ମନ ଭିତରେ ଗୋଟେ ଭକ୍ତି ଜାତ ହେବ, ଆଉ ତାଙ୍କର ନିଶ୍ଚିନ୍ତ ଆମେ ଶେଷ ସମୟ ଭଗବାନ ଆମ ମଣିଷର ଶେଷ ସମୟ ଯେମିତି ଭଗବାନଙ୍କ ନାମ କହିକି ପିଣ୍ଡରୁ ପ୍ରାଣ ଯିବା, ସେଇଥିପାଇଁ ହିଁ ଆମେ ହରିନାମ ଜପ କରୁଛେ ବା ଅଭ୍ୟାସ କରୁଛେ। ଶୁଦ୍ଧପୂତ ରହିକି ହରିନାମ କରିବା ହେଉଛି ପ୍ରକୃତ ନିୟମ, ଆଉ ଆମେ ତ ଭଗବାନଙ୍କୁ ଦର୍ଶନ କରୁଛେ, କିନ୍ତୁ ଦର୍ଶନ କରିବା ଭିତରେ ଭଗବାନଙ୍କ ନାମ ଅନବର୍ତ୍ତନ ହେଇକି ତାଙ୍କ ସକାଶେ ହିଁ ଆଖିରୁ ଅଶ୍ରୁ ଜାଳିଲେ ହିଁ ଆମେ ସମସ୍ତେ ଧନ୍ୟ ହେବା। ଆଉ ଆମେ ବି ଭୁବନେଶ୍ୱର ଆସୁଛୁ, ଆମର ବି ଏ ଓଡ଼ିଶାରୁ ଆମେ ପ୍ରାୟ ପ୍ରତ୍ୟେକ 3-4 ମାସେ ଥରେ ଲେଖା ବି ଜଗନ୍ନାଥ ଦର୍ଶନ କରିବା ପାଇଁ ଅଛୁ, ଆଉ ଠିକ୍ 4ଟାରୁ ବି ଜଗନ୍ନାଥଙ୍କର ଜପ ବସି ବି କରୁ, ତାଙ୍କ କୀର୍ତ୍ତନ ବି କରୁ। ଆମର ବି ବୈଷ୍ଣବ ପରିବାର ଗୌଡ଼ୀୟ ବୈଷ୍ଣବ ମାନେ ଦୀକ୍ଷା ନେଇଛୁ, ଆଉ ଆଉ ବିଶେଷ କିଛି ଏମିତି କିଛି ଅନୁଭୂତି ରହିଛି ଯାହା ଆପଣ ବଖାଣିବାକୁ ଚାହିଁବେ, ଅନୁଭୂତି ଯାହା ମହାପ୍ରଭୁ? କାଲି ବି ଗୋଟେ ଅଛି, ଆମେ ବି ହଠାତ୍ ମନ୍ଦିର ବାହାରିଲୁ ଆସି ଦର୍ଶନ କରିବୁ ବୋଲି, କିନ୍ତୁ ଯୋଗକୁ ବସ୍ରେ ଆସିବା କଥା, କିନ୍ତୁ ଭଗବାନଙ୍କର କେମିତି ଯୋଗ, ଆମକୁ ଗୋଟେ କାର୍ ବି ସାଙ୍ଗେ ସାଙ୍ଗେ ଆସିକି କହିଲେ ପ୍ରଭୁ ଆସନ୍ତୁ ଆପଣ ଜଗନ୍ନାଥ ମନ୍ଦିର ଯଦି ଯିବେ ଯାଇ ଦର୍ଶନ କରିବେ, ଆମେ ବି ସାଙ୍ଗେ ସାଙ୍ଗେ ପ୍ରକୃତରେ ଭାବିନଥିଲୁ ଆମେ ବସ୍ରେ ଆସିପାରିଲୁ, ଯୋଗକୁ ଗୋଟେ କାର୍ ବି ଆସିଲେ ଆମକୁ ଆଣିକି ଜଗନ୍ନାଥ ମନ୍ଦିରଟି ଏଇଠି ପହଞ୍ଚେଇକି ଦେଲା, ସେଇଥିପାଇଁ ଆମେ ବି ଭଗବାନ ଭାବୁଥିଲୁ କେମିତି ସୁବିଧାରେ ଯାଇକି ଦର୍ଶନ କରିବୁ, ଆମକୁ ଯାହା ହଉ କାଲି ସୁବିଧାରେ ଆଣିକି ପହଞ୍ଚେଇଦେଲେ।